मंत्री नव दास रोसेया मृत्यु घटना रे थाना रे पहुंचिले बा प्रतिक्रिया रखिले रोसेया ललित साहू को बापा भीमसेन से कहिसेंती केउथि पई आत्महत्या कला ताहा जणा नाही सपटे तांको भाई कहिसेंती ट्रेंडिंग गेम पई धार उधार करितिला ते बापांको देह खराब थिबारु जल्दी पोस्टमार्टम पई कहितिलि बोली कहिसेंती ललितंको बड़ भाई ସେ କ'ଣ କେଉଁ ଅବସ୍ଥା ଥିଲା ଏ କ'ଣ ପାଇଁ ସେ ଆତ୍ମହତ୍ୟା କଲା ସେଥିପାଇଁ ଯେଉଁ ମ୍ୟାଡ଼ାମ୍ ମିଡ଼ିଆ ବାଲା ଯାଇ ମୋ ଘରେ ମୋତେ ଖାଇପାଇ ଟିକେ ଦେଉନାହିଁ ଆଜ୍ଞା ଆଜି 5 ଦିନ ହେଲାନି ଦିନକର ବି ଖାଦ୍ୟ ଖାଇନାହିଁ ମୁଁ ଏମିତି ହଇରାଣ କରୁଛନ୍ତି ମୁଁ ଏଦିନ ଦେଖିଲି ତା ମୋବାଇଲରେ ମୋବାଇଲରେ ଯେଉଁ ମୋବାଇଲ ଟ୍ରେଡିଂ ଗେମ୍ ସେୟାର ମାର୍କେଟ ପଇସା ବହୁତ ଲଗାଇଦେବାରୁ ସେ ଧାର ଉଧାର କରିଦେଇ ମାନେ ଏତେ ପଇସା ଲଗାଇ ଦେଇଛି ଯେ ତା ମୁଣ୍ଡ କିଛି କାମ କରୁନି ସେଇଥିପାଇଁ ସେ ସୁଇଟା